ଓଁ ଭଦ୍ରଂ କର୍ଣ୍ଣେଭିଃ ଶୃଣୁୟାମ ଦେବାଃ, ଭଦ୍ରଂ ପଶ୍ୟେମାକ୍ଷଭିର୍ଯତ୍ରାଃ, ସ୍ଥିରୈରଙ୍ଗୈ ସ୍ତୁଷ୍ଟୁବାଂସସ୍ତନୂଭିଃ ବ୍ୟସେମ ଦେବ ହିତಂ ଯଦାୟୁଃ। ନମସ୍କାର ବନ୍ଧୁଗଣ। ଏ ଶ୍ଲୋକର ଅର୍ଥ ହେଉଛି, ହେ ଦେବଗଣ, ଆମେ ଆମ କାନରେ ଶୁଭ କଥା ଶୁଣିବା, ଆଖିରେ ଶୁଭ ଦର୍ଶନ କରିବା ଏବଂ ଆମ ଜୀବନକୁ ଦେବ କାର୍ଯ୍ୟରେ। ଆଜି ଆମେ ପ୍ରଶ୍ନ ଉପନିଷଦର ପ୍ରଥମ ଭାଗରେ ପ୍ରବେଶ କରିବା। ପ୍ରଶ୍ନ ଉପନିଷଦ ହେଉଛି ଭାରତୀୟ ଜ୍ଞାନ ପରମ୍ପରାର ଏକ ଅମୂଲ୍ୟ ଗ୍ରନ୍ଥ। ଆଜି ଆମେ ପ୍ରଥମ ପ୍ରଶ୍ନ ଉପରେ ଆଲୋଚନା କରିବା। ପ୍ରଶ୍ନ ଉପନିଷଦ ଏକ ଗ୍ରନ୍ଥ ନୁହେଁ, ବରଂ ଜୀବନ ଓ ସୃଷ୍ଟିର ରହସ୍ୟ ବୁଝିବାର ଏକ ମହାଯାତ୍ରା। ଛଅ ଜଣ ଜିଜ୍ଞାସୁ ଋଷିପୁତ୍ର ହାତରେ ସମିଧ ଧରି ମହର୍ଷି ପିପ୍ପଳାଦଙ୍କ ଆଶ୍ରମକୁ ଆସିଥିଲେ। ସୁକେଶା ଚ ଭରଦ୍ୱାଜः ସତ୍ୟକାମः ଶୈବ୍ୟଶ୍ଚ ସୌରାୟଣୀଶ୍ଚ ଗାର୍ଗ୍ୟः କୌଶଲ୍ୟାଶ୍ଚାୟୂଳାୟନः ଭାର୍ଗବ ବୈଦର୍ଭୀ କବନ୍ଧି କାତ୍ୟାୟନः। ସୁକେଶ, ଭରଦ୍ୱାଜ, ସତ୍ୟକାମ, ଶୈବ୍ୟ, ଗାର୍ଗ୍ୟ, କୌଶଲ୍ୟ, ଭାର୍ଗବ ଏବଂ ମହର୍ଷି ସେମାନଙ୍କର ଆନ୍ତରିକତା ଦେଖି କହୁଛନ୍ତି, ତାନ୍ ସୋହବାଚ ଭୂୟ ଏବ ତପସା ବ୍ରହ୍ମଚର୍ଯ୍ୟେଣ ଶ୍ରଦ୍ଧୟା ସମ୍ଭତ୍ସରଂ ସମ୍ଭତ୍ସତ, ଯଥା କାମ ପ୍ରଶ୍ନାତ୍ ପୃଚ୍ଛତ। ତୁମେ ଏକ ବର୍ଷ ପର୍ଯ୍ୟନ୍ତ ତପସ୍ୟା, ବ୍ରହ୍ମଚର୍ଯ୍ୟ, ଶ୍ରଦ୍ଧା ସହ ଏଠାରେ ରୁହ ଏବଂ ତାପରେ ମୁଁ ତୁମ ପ୍ରଶ୍ନର ଉତ୍ତର ଦେବି। ଏକ ବର୍ଷ ଏଇ ଭିତରେ ବିତି ଯାଇଛି। ବ୍ରହ୍ମଚର୍ଯ୍ୟ ସମ୍ପୂର୍ଣ୍ଣ ରକ୍ଷା ପରେ କବନ୍ଧି ପ୍ରଶ୍ନ ପଚାରୁଛନ୍ତି, ତ ଏତାଃ ପ୍ରଜାଃ ପ୍ରଜାୟନ୍ତେ? ହେ ଭଗବାନ, ଏହି ସମସ୍ତ ପ୍ରାଣୀ କେଉଁଠାରୁ ଉତ୍ପନ୍ନ ହୋଇଛନ୍ତି? ଏହି ପ୍ରଶ୍ନ କେବଳ କବନ୍ଧିଙ୍କର ଥିଲା, ଏହା ହେଉଛି ସମଗ୍ର ମାନବ ସମାଜର ପ୍ରଶ୍ନ। ଏହା ମନୁଷ୍ୟର ଚିରନ୍ତନ ପ୍ରଶ୍ନ। ଆମେ କିଏ? କେଉଁଠାରୁ ଆସିଛୁ? ଏ ବ୍ରହ୍ମାଣ୍ଡ ଆରମ୍ଭ କିପରି ହେଲା? ପ୍ରଶ୍ନ ସବୁବେଳେ ମଣିଷ ସମାଜକୁ ଆନ୍ଦୋଳିତ କରୁଛି। ଏହାର ଉତ୍ତରରେ ମହର୍ଷି ପିପ୍ପଳାଦ କହୁଛନ୍ତି, ପ୍ରଜା କାମୋ ବେ ପ୍ରଜାପତି ସୋତପତପ୍ୟତ ସୋତପସ୍ତପ୍ତ୍ୱା ମିଥୁନମୁତ୍ପାଦୟତେ ରୟିಂ ଚ ପ୍ରାଣಂ ଚ। ଅର୍ଥାତ୍ ପ୍ରଜାପତି ସୃଷ୍ଟି କରିବା ପାଇଁ ନିଜ ମନରେ କାମନା କଲେ। ସେ ସୃଷ୍ଟି ଇଚ୍ଛାରେ ତପସ୍ୟା କଲେ। ତାଙ୍କ ତପସାଧନା ଫଳରେ ଦୁଇଟି ମହାନ ଶକ୍ତିର ଉତ୍ପନ୍ନ ହେଲା। ପ୍ରଥମ ହେଲା ରଇ ଓ ଦ୍ୱିତୀୟ ହେଲା ପ୍ରାଣ। ପ୍ରଜାପତି ସୃଷ୍ଟି ଇଚ୍ଛାରେ ରଇ ଓ ପ୍ରାଣର ସୃଷ୍ଟି କଲେ। ରଇ ଅର୍ଥାତ୍ ଜଡ଼ ପ୍ରକୃତି ବା ପଦାର୍ଥ, ଫିଜିକ୍ସ ଅନୁସାରେ ଯେଉଁଟାକୁ ଆମେ କହୁଛେ ମ୍ୟାଟର। ପ୍ରାଣ ଅର୍ଥାତ୍ ଜୀବନ ଶକ୍ତି। ମହର୍ଷି ପୁଣି କହୁଛନ୍ତି, ଆଦିତ୍ୟୋ ହବୈ ପ୍ରାଣ ରଇରେବ ଚନ୍ଦ୍ରମାଃ। ସୂର୍ଯ୍ୟ ପ୍ରାଣର ପ୍ରତୀକ, ଚନ୍ଦ୍ର ରଇର ପ୍ରତୀକ। ଉପନିଷଦ ଏଠାରେ ଆମକୁ ଗଭୀର ସତ୍ୟ ଶିଖାଏ। କେବଳ ଶରୀର ଥିଲେ ଜୀବନ ନାହିଁ, କେବଳ ଚେତନା ଥିଲେ ଜଗତର ପ୍ରକାଶ ନାହିଁ। ଯେତେବେଳେ ପଦାର୍ଥ ଓ ପ୍ରାଣର ମିଳନ ହୁଏ, ସେତେବେଳେ ସୃଷ୍ଟି ହୁଏ। ଆମ ଶରୀର ହେଉଛି ରଇ। ଆମ ଶରୀର ଭିତରେ ଜୀବନ ଶକ୍ତି ହେଉଛି ପ୍ରାଣ। ଶରୀର ନଷ୍ଟ ହୋଇଯାଇପାରେ, କିନ୍ତୁ ପ୍ରାଣର ଉତ୍ସ ପରମାତ୍ମା। ସେଥିପାଇଁ ଉପନିଷଦ ଆମକୁ ବାହ୍ୟ ଜଗତରୁ ଅନ୍ତର୍ଜଗତକୁ ଯାତ୍ରା କରିବାକୁ ଆହ୍ୱାନ କରେ। ଆଜିର ଏହି ପ୍ରଥମ ପ୍ରଶ୍ନରୁ ଆମେ ଜାଣିଲେ, ସୃଷ୍ଟିର ମୂଳରେ ରହିଛି ରଇ ଓ ପ୍ରାଣ। ତପସ୍ୟା ଓ ଶ୍ରଦ୍ଧା ବିନା ଜ୍ଞାନ ପ୍ରାପ୍ତି ସମ୍ଭବ ନୁହେଁ। ଜୀବନ କେବଳ ଦେହ ନୁହେଁ, ଏକ ଚେତନାର ପ୍ରାଣ। ୟାକୁ ସରଳ କରି ବୁଝିବାକୁ ଗଲେ ଆମେ ଜାଣିପାରିବା, ଧରି ନିଅନ୍ତୁ ଗୋଟେ ଦୀପ ଅଛି, ଦୀପରେ ସଳିତା ଅଛି। ଦୀପ ହେଉଛି ରଇ ବା ଜଡ଼ ପଦାର୍ଥ। ସେ ସଳିତାରେ ଯେଉଁ ଅଗ୍ନି ସଂଯୋଗ କଲା ପରେ ଜାତ ହେଉଛି ଆଲୋକ, ସେ ହେଉଛି ଚେତନା। ସେ ସଳିତା ଓ ଅଗ୍ନି ହେଉଛନ୍ତି ସୂର୍ଯ୍ୟର ପ୍ରତୀକ। ତ ରଇ ଓ ପ୍ରାଣ, ପ୍ରାଣର ପ୍ରତୀକ ହେଉଛି ସଳିତାରେ ଥିବା ଅଗ୍ନି ଓ ଦୀପ ହେଉଛି ରଇ। ଯେପରି ରଇ ହେଉଛି ବାଦ୍ୟଯନ୍ତ୍ର ଏବଂ ବାଦ୍ୟଯନ୍ତ୍ରରୁ ବାହାରୁଥିବା ମଧୁର ସ୍ୱର ହେଉଛି ପ୍ରାଣ। ଆଦିତ୍ୟ ହବୈ ପ୍ରାଣ ରଇରେବ ଚନ୍ଦ୍ରମା। ସୂର୍ଯ୍ୟ ପ୍ରାଣକୁ ପୁଷ୍ଟ କରିଥାଏ, ଚନ୍ଦ୍ରମା ଜୀବନ ଦିଏ। ଚନ୍ଦ୍ରର ପ୍ରକୃତି ଶାନ୍ତ ଓ ଭୌତିକ ପକ୍ଷକୁ ତାହା ପ୍ରତିନିଧିତ୍ୱ କରେ। ସୂର୍ଯ୍ୟ ବିନା ଜୀବନ ନାହିଁ। ସୂର୍ଯ୍ୟ ସକଳ ଶକ୍ତିର ଆଧାର। ବର୍ଷ ଚକ୍ର ବିଷୟରେ ଆହୁରି ମହର୍ଷି କହୁଛନ୍ତି, ଶମ୍ଭୋଶ୍ଚରବେ ପ୍ରଜାପତି। ବର୍ଷର ଉତ୍ତରାୟଣ ଓ ଦକ୍ଷିଣାୟନ ଦୁଇଟି ପଥ ଅଛି। ଯିଏ କେବଳ ଭୌତିକ କାର୍ଯ୍ୟରେ ଲିପ୍ତ ରହେ, ସେ ଫଳ ଭୋଗ କରି ପୁଣି ଫେରିଆସେ। କିନ୍ତୁ ଯେ ଜ୍ଞାନ ଉପାସନାର ପଥରେ ଚାଲେ, ସେ ଉଚ୍ଚତର ଚେତନାକୁ ପ୍ରାପ୍ତ କରେ। ଆଧୁନିକ ଜୀବନରେ ଆମେ ବାହ୍ୟ ସଫଳତା ପଛରେ ସବୁବେଳେ ଦୌଡ଼ୁଛୁ, କିନ୍ତୁ ପ୍ରଶ୍ନ ଉପନିଷଦ ଆମକୁ ସ୍ମରଣ କରାଇ ଦେଉଛି, ଜୀବନର ସତ୍ୟ ବାହାରେ ନୁହେଁ, ନିଜ ଭିତରେ ଅଛି। ଜୀବନର ଶାନ୍ତି ମଣିଷ ତା ଭିତରେ ପାଇପାରିବ। ବ୍ରହ୍ମାଣ୍ଡ ବାହ୍ୟ ରହସ୍ୟକୁ ଖୋଜେ, ଉପନିଷଦ ମନୁଷ୍ୟର ଅନ୍ତର୍ଜଗତର ରହସ୍ୟକୁ ଖୋଜେ। ପରବର୍ତ୍ତୀ ଭାଗରେ ଆମେ ଜାଣିବା ମନୁଷ୍ୟ ଶରୀରକୁ କେଉଁ ଦେବତାମାନେ ଧାରଣ କରନ୍ତି ଏବଂ ସେମାନଙ୍କ ମଧ୍ୟରେ ଶ୍ରେଷ୍ଠ କିଏ। ଏହି ରୋମାଞ୍ଚକର ପ୍ରଶ୍ନର ଉତ୍ତର ପାଇଁ ପରବର୍ତ୍ତୀ ଏପିସୋଡ଼ ପର୍ଯ୍ୟନ୍ତ ଜିଜ୍ଞାସୁ ରହନ୍ତୁ। ଯଦି ଆଜିକାର ଏପିସୋଡ଼ଟି ଆପଣଙ୍କୁ ଭଲ ଲାଗିଛି, ତେବେ ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ।